ଅପେକ୍ଷାର ଅନ୍ତ ଘଟିଲା। ଆସିକି ପହଞ୍ଚିଗଲେ ସାନ ନଣଦ। ବହୁତ ଦିନ ପରେ ସିଏ ଦିଲ୍ଲୀରୁ ଆସିଛନ୍ତି। ପିଲାମାନଙ୍କ ଖୁସି କହିଲେ ନ ସରେ। ଆମେମାନେ ତ ଖୁସି ହେବା ନିଶ୍ଚିନ୍ତ, କିନ୍ତୁ ପିଲାମାନେ ଖୁସି କ'ଣ ପାଇଁ? ଯେତେବେଳେ ବୁଆ ବା ପିଇସୀ ନାନୀ ବହୁତ ସାରା ଖାଇବା ଜିନିଷ ଆଉ ଟଏଜ୍ ଆଣିଥାନ୍ତି, ଏଗୁଡ଼ା ସବୁ ଦେଖିଦେଇକି ମୋ ପୁଅ ତ ବହୁତ ଖୁସି। ତାକୁ ଲାଗିଲା ବୁଆ ଆଉ କୁଆଡ଼େ ନ ଯାଇକି ଆମ ଘରେ ହିଁ ରହିଯାଆନ୍ତୁ, ଏମିତି ସବୁବେଳେ କିଛି କିଛି ଆଣନ୍ତୁ। ଆଉ ମୁଁ ବହୁତ ସାରା ଜିନିଷ ଦେଖିକି ସବୁ ଦେଖନ୍ତୁ ପ୍ୟାକେଟରୁ ମୋତେ ଲାଗୁଛି ସେ ସବୁ ଖାଇଦେବ। ଚାଲନ୍ତୁ ଏବେ ଆମେ ଖାଇବା। କଥାରେ ଅଛି ନା, ଯଦି କାହାକୁ ଶାନ୍ତି କରିବାର ଅଛି ତାହେଲେ ଖାଦ୍ୟରୁ ହିଁ ତା ଆତ୍ମା ଆଉ ମନ ଆଉ ତା ପେଟ ଶାନ୍ତି ହେଇଥାଏ। ତ ଯେହେତୁ ନଣଦ ଏତେ ଦିନ ପରେ ଆସିଛନ୍ତି, ପ୍ରଥମେ ଆମେ ସେ ପଶୁ ପଶୁକା ଖାଇବାର ଆସର ମିଲେଇଦେଲୁ ଆଉ ସମସ୍ତେ ମିଳିମିଶିକି ଖାଇଦେଲୁ। ପୂର୍ବରୁ ମୁଁ ଯାଇଥିଲି, ଯେହେତୁ ନଣଦ ଆସିବା ଆଗକୁ ରାକ୍ଷୀ ଅଛି, ତାଙ୍କ ପାଇଁ କିଛି ସ୍ପେଶାଲ ଗିଫ୍ଟ ଆଣିବା ପାଇଁ। ଆଉ ଏବେ ଦେଖନ୍ତୁ ତାଙ୍କ ଭାଇ ତାଙ୍କୁ ସ୍ପେଶାଲ ଗିଫ୍ଟ ଦେଇଦେଲେ। ତାପରେ ମନେ ମନେ ଆମେ ଭାବୁଛୁ ତାଙ୍କୁ ପସନ୍ଦ ଆସିବ ନା ନାହିଁ। ଦେଖନ୍ତୁ ସେ ଖୋଲିଲା ପରେ କ'ଣ ତାଙ୍କ ରିଆକ୍ସନ୍ ରହୁଛି। ଯଦି ରିଆକ୍ସନ୍ ଭଲ ରହିଲା ତାହେଲେ ଆମେ ଜାଣିବୁ ତାଙ୍କୁ ପସନ୍ଦ ଆସିଲା। ଦେଖିକିନା ସେ ସାଙ୍ଗେ ସାଙ୍ଗେ କହିଲେ, ଓ ଭାଇ କ'ଣ ପାଇଁ ତୁ ଏତେ ଖର୍ଚ୍ଚ କରୁଥିଲୁ? ହେଲେ ବି ଭଉଣୀ ଯେତେବେଳେ ଏତେ ବର୍ଷରେ ଥରେ ଆସୁଛନ୍ତି, ତାହେଲେ ରାକ୍ଷୀ ପାଇଁ ତ ସ୍ପେଶାଲ ଗିଫ୍ଟ ତ ବନୁଛି। ସେଇଥିପାଇଁ ଖୁସିରେ ତାଙ୍କ ପାଇଁ ଶଙ୍ଖା ନେଇ ଆସିଲୁ ଆଉ ସେ ଖୁସିରେ ପିନ୍ଧିକି ସମସ୍ତଙ୍କୁ ଖୁସିରେ ଦେଖେଇଦେଲେ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ହାତ ଦେଖାଯାଉଛି, ଗୋରା ଗୋରା ହାତରେ ଲାଲି ଲାଲି ଶଙ୍ଖା, ୱାଓ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଖୁସି ହେଇକିନା ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ପିନ୍ଧିଦେଲେ ଆଉ କହିଲେ, ମୁଁ ଏଇଟାକୁ ପିନ୍ଧିବି ଆଉ ମୁଁ କାଢ଼ିବିନି। ଏଇଥିରୁ ତ ହିଁ ଜଣା ପଡ଼ିଗଲା ତାଙ୍କୁ ଗିଫ୍ଟଟା ପସନ୍ଦ ଆସିଲା। ତାପରେ ବହୁତ ସାରା ଗପସପ କଲୁ ସେ ଚୁଡ଼ିକୁ ନେଇକି। ସ୍ତ୍ରୀ ଲୋକଙ୍କ କଥା ତ ଜାଣିଛନ୍ତି, ଗୋଟିଏ ଜିନିଷ ମିଳିଗଲା ମାନେ ତାକୁ ନେଇକି ଟପିକ୍ ବହୁତ ସାରା ଆସିବ। ବହୁତ ସାରା ଆସିଲା ପରେ ଏବେ ଆସିଗଲା ଦୁଃଖର ସମୟ। ଯେହେତୁ ସେ କିଛି ସମୟ ପାଇଁ ଆସିଥିଲେ ଆମ ଘରକୁ, ତାହେଲେ ଆମର ବିଦାୟ ସମୟ ଆସିଗଲା। ତାଙ୍କୁ ନେଇକି ଆମେ ଚାଲିଲୁ ଏୟାରପୋର୍ଟ। ଏୟାରପୋର୍ଟ ରାସ୍ତାରେ ବହୁତ କିଛି କଥା। ସେ ପୁଣି କେବେ ଆସିବେ? ତ ପୁଣି ଆସିବେ ସେ ଜାନୁଆରୀରେ। ତ ତାଙ୍କ ସହିତ ଆମେ ପୁଣି ଜାନୁଆରୀରେ ଦେଖାହବ। ମୋ ସୁଇଟ୍ ନଣଦ ଆଉ କ୍ୟୁଟ୍ ନଣଦ, ସବୁଠୁ ସାନ ନଣଦ। ଦେଖନ୍ତୁ ଏବେ ଏୟାରପୋର୍ଟରେ ଆମେ ସମସ୍ତେ ପହଞ୍ଚିଗଲୁ ଆଉ ତାଙ୍କ ଲଗେଜକୁ ଗାଡ଼ିରୁ କାଢ଼ି ଦେଇ ତାଙ୍କୁ ବିଦାୟ କରିବା ସମୟ ଆସିଗଲା ଆଉ ତାଙ୍କୁ ବାଏ ବାଏ କରିଦେଲୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।